ହ୍ୟାଲୋ ସାଙ୍ଗମାନେ, ଆଜି ଆପଣ ମୋ ସିନ୍ଦୁର ଅଧିକା ସିରିଏଲରେ ଦେଖିବାକୁ ପାଇବେ ଯେ ମୁକ୍ତି କହିବେ ଅଫିସର ଏ ଝିଅକୁ ନେଇଯାଆନ୍ତୁ, ଜଲ୍ଦି ମୋ ଆଖି ଆଗରୁ ନେଇଯାଆନ୍ତୁ। ଏ ଝିଅକୁ ମୁଁ ଗୋଟେ ମିନିଟ୍ ଏଇଠି ଦେଖିବାକୁ ଚାହେଁନି, କାହିଁକି ନା ଇଏ ଯଦି ଗୋଟେ ମୁହୂର୍ତ୍ତ ବି ଏଇଠି ରହିବ କାହାକୁ ମର୍ଡର କରିଦେବ। ତାପରେ ନତାଶା କହିବ ଯେ ଅଫିସର ମୁଁ କିଛି କରିନି, ଇଏ ମୋ ପଛରେ ଲାଗିଛନ୍ତି, ଏ ଫ୍ୟାମିଲି ମୋତେ ହଇରାଣ କରୁଛନ୍ତି, ତୁମେ ମୋତେ ପ୍ଲିଜ୍ ବଞ୍ଚାଅ। ମୋ ନାଁରେ ମିଛ କହୁଛନ୍ତି, ମୋତେ ୟାଙ୍କ କଥାରେ ଜମା ଫସାନ୍ତୁ ନାହିଁ। ଅଫିସର ଇଏ ସଦାବେଳେ ମୋ ପଛରେ, ମୁକ୍ତି ଆ ଫ୍ୟାମିଲି ମୋ ପଛରେ ସଦାବେଳେ ଲାଗିଛନ୍ତି, ଇଏ ମୋତେ ହଇରାଣ କରୁଛନ୍ତି। ତମେ କେମିତି ବୁଝିପାରୁନ ଅଫିସର? ଅଫିସର କହିବେ ତୁ ପାଟି କରନା, ଚୁପ୍। ପ୍ରମାଣ କ'ଣ ଆମେ ନିଜେ ଦେଖୁଛୁ, ତୁ ଆମକୁ କହିବା କିଛି ଦରକାର ନାହିଁ। ତୁ ବି ଆଗରୁ ଏମିତି କରିଛୁ, ଆମେ ତ କଥା ଜାଣିଛୁ। ମୁକ୍ତିଙ୍କର ପିଲା ହିଁ ତୁ ନଷ୍ଟ କରିଛୁ, ଆମେ ତ କଥା ଜାଣିନୁ। ତୁ ଆମକୁ ଶିଖେଇବୁ, ତୁ ଚୁପ୍ ରହ। ଜଣେ ଲେଡ଼ିଜ୍ ସେଠି ଥବ, କହିବ ଯେ ନତାଶା ତୁ ଆମକୁ ଶିଖାନା, ତୁ କ'ଣ କରିଛୁ କି ନାହିଁ ସିସିଟିଭିରେ ସବୁ ରେକର୍ଡ଼ ହେଇଛି। ଅଫିସର ଆ କଥା ଶୁଣନି, ଇଏ କ'ଣ ତମେ ତ ଜାଣିଛ ଅଫିସର, ଇଏ ମୋ ଝିଅକୁ ବି ମାରିବାକୁ ଚେଷ୍ଟା କରୁଥିଲା। ଇଏ ବହୁତ ବଡ଼ ଗୋଟେ କିଲର। ଇଏ ଅଫିସର କହିବେ ଚାଲ ତୁ। ନତାଶାକୁ କହିକି ଯେତେବେଳେ ନେଇକି ଯାଉଥିବେ, ନତାଶା କହିବ ଯେ ତୁ ଠିକ୍ କରୁନୁ, ତତେ ମୁଁ ଛାଡ଼ିବିନି, ତୁ ଠିକ୍ କରୁନୁ, ମୁଁ ତତେ ଛାଡ଼ିବିନି କହିକି କହିବେ ଏଡି ମୋତେ ବଞ୍ଚାଅ, ମୋତେ ମିଛରେ ଫସେଇ ଦେଉଛନ୍ତି, ତମେ ତ ଜାଣିଛ ମୁଁ କ'ଣ। ଏଡି କହିବେ ମୁଁ ତମକୁ ଜାଣିବା ମୋର ଆଉ ବାକି ରହିଲାନି, ତମେ କ'ଣ ମୁଁ ତମକୁ ଜାଣିଲି, ସିସିଟିଭିରେ ବି ମୁଁ ତମ ପ୍ରୁଫ୍ ଦେଖିଛି। ଏଡି କହିବେ ଯେ ଅଫିସର ଆକୁ ପୁରା ଛାଡ଼ିବନି, ଭଲ ଆଗରେ ପନିସମେଣ୍ଟ ଦେବ ଆକୁ, କହିକି ଅଫିସର ସେଠୁ ତାକୁ ନେଇକି ଯାଉଥିବେ। ହଁ ସାଙ୍ଗମାନେ, ଆଜିର ଏପିସୋଡ଼ରେ ଏଇଆକୁ ଦେଖିବାକୁ ମିଳିବ। ମୋ ସିନ୍ଦୁର ଅଧିକାରେ ନତାଶାକୁ ଲାଷ୍ଟକୁ ପୁଲିସ ମାନେ ବାନ୍ଧିକି ନେଇଯିବେ ଜେଲକୁ। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି ଏଡିର ଆଉ ତାଙ୍କ ସ୍ତ୍ରୀଙ୍କର ସମ୍ପର୍କ ଆପରେ ବଢ଼ିବ ତ? ହଁ ଯଦି କମେଣ୍ଟ କରି କୁହନ୍ତୁ। ଏଇଭଳି ବା ସିରିଏଲ୍ ଅପଡ଼େଟ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳି ବା ସବୁଦିନ ଅପଡ଼େଟ୍ ନେଇକି ଆସିବି। ଆପଣମାନଙ୍କ ଆଶୀର୍ବାଦରୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଭଲ ପାଇବା ବି ଦିଅନ୍ତୁ। ମାନେ ଆଜି ଅଟୁଟ ବନ୍ଧନରେ ଦେଖିବାକୁ ପାଇବେ ଯେ ତେଜ ତାଙ୍କ ମାଆକୁ ଆଜି ଜାଣିପାରିବେ। ତେଜ ତାଙ୍କ ମାଆର ଆଜି ସତ କଥା ସବୁ ଖୋଲିକି ଜାଣିପାରିବେ। ତେଜ ଯେତେବେଳେ ଯାଇକି ଗୋଟେ ମନ୍ଦିର ପାଖରେ ଗୋଟେ ଲେଡ଼ିଜ୍ ବସିଥିବେ, ତାଙ୍କ ପାଖରେ ଯାଇକି ପହଞ୍ଚିବେ। ତେଜ କହିବେ ଯେ ମା ତମେ ଏଠି କ'ଣ ବସିଛ ଏତେ ରାତିରେ? ସିଏ କହିବେ ଯେ ମୋର ଘର ଅଛି ନା ଦୁଆର ଅଛି, ମୁଁ କେଉଁଠି ରହିବି, ଏଇ ମନ୍ଦିର ହିଁ ମୋ ପାଇଁ ସବୁ କିଛି। ନା କାହିଁକି? ନା ମୁଁ ଗୋଟେ ମଣିଷ ମାରିଥିଲି। ତାପରେ ତେଜ ସକ୍ କହିକି ପଛକୁ ଆସିବେ ହେରି। ତାପରେ ତାଙ୍କ ମାଆ କହିବେ ଯେ ମୁଁ ମୋ ପୁଅକୁ ବଞ୍ଚେଇବା ପାଇଁ ଏମିତି କରିଥିଲି। ତୁ ସକ୍ କନା, ମୋ ସ୍ୱାମୀ ମୋତେ ଭୁଲ ବୁଝି ଘରୁ ବାହାର କରିଦେଇଥିଲେ। ଆଉ ତୁ କହ ଏତେ ରାତିରେ ଏଇଠି କ'ଣ କରୁଛୁ? ନା ମୁଁ ମୋ ସ୍ତ୍ରୀକି ଛାଡ଼ିବାକୁ ତାଙ୍କ ଶାଶୁଘର ଯୋଶଙ୍କ ଘରକୁ ଯାଇଥିଲି। ନା କ'ଣ ପାଇଁ? କାହିଁକି ନା ସିଏ ତାଙ୍କ ଭଉଣୀଙ୍କ ପେଟରେ ଯେଉଁ ପିଲା ଥିଲା ତାଙ୍କୁ ମାରିବାକୁ ହିଁ ଚେଷ୍ଟା କରୁଥିଲେ। ତାଙ୍କ ମାଆ କହିବେ ଯେ ତୁ କ'ଣ ତୋ ବାପା ପରି ସ୍ତ୍ରୀକି ଭୁଲ ବୁଝୁଛୁ ନା କ'ଣ? ସିଏ କହିବେ ବାପା ପରି? ତମେ କେମିତି ଜାଣିଲ? ତାପରେ ତାଙ୍କ ମାଆ ସକ୍ ହୋଇ କହିବେ ନାଇଁ ଏମିତି ଗୋଟେ କହିଦେଲି, କାହିଁକି ନା ମୋ ସହିତ ଏମିତି ହେଇଥିଲା। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି ତେଜ ସତ କଥା ଜାଣିପାରିବେ ତାଙ୍କ ମାଆଙ୍କର? ହଁ ଯଦି କମେଣ୍ଟ କରି କୁହ। ହଁ ସାଙ୍ଗମାନେ, ଆଜି ରାଜା ରାଣୀ ସିରିଏଲରେ ଦେଖିବାକୁ ପାଇବେ ଯେ ରାଜା ଯେତେବେଳେ ଆସିକି ମେଡ଼ିକାଲରେ ପହଞ୍ଚିବେ ଯେ ଡକ୍ଟରଙ୍କ ସହିତ କଥା ହେବେ, ରାଜା କହିବେ ଡକ୍ଟର ଶୁଣନ୍ତୁ। ଡକ୍ଟର କହିବେ କ'ଣ କୁହନ୍ତୁ? ରାଜ କହିବେ ଯେ ଡକ୍ଟର ଶୁଣନ୍ତୁ, ଆପଣ ଯେଉଁ ଡକ୍ଟରଙ୍କ କ୍ରସ୍ ଅଛନ୍ତି ସେଇ ଡକ୍ଟରକୁ ହିଁ ମୋ ବାପାଙ୍କ ଟ୍ରିଟମେଣ୍ଟରେ ରଖିବେ, ଆଉ ଅନ୍ୟ ଲୋକ କେହି ଆସିବେନି। ନା କାହିଁକି? କିଛି ଅସୁବିଧା ହେଇଛି? ନାଇଁ ଆପଣ ଜାଣିନାହାନ୍ତି। ଏବେ ମୋତେ ଅଫିସର ଫୋନ୍ କରିଥିଲେ ଯେ ମୋ ବାପାଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେଇଟା ନର୍ମାଲ ନୁହଁ, କାହିଁକି ନା ବ୍ରେକ୍ ଫେଲ୍ କରିଥିଲା, ସେଥିପାଇଁ ମୋ ବାପାଙ୍କ ଆକ୍ସିଡେଣ୍ଟ ହେଇଥିଲା। ଡକ୍ଟର କହିବେ ସତରେ ନା କ'ଣ? ଆପଣ ଶୁଣନ୍ତୁ ଡକ୍ଟର, ଇଏ ମୋର କଲେଜରୁ 2 ଜଣ ଆସିଛନ୍ତି, ଇଏ ଏନି ଟାଇମ୍ ଏଠି ରହିବେ। ଆପଣଙ୍କର କିଛି ଅସୁବିଧା ନାହିଁ ତ? ନା ହଁ, କିଛି ଅସୁବିଧା ନାହିଁ। ରାଜ କହିବେ ଯେ
ଏଠି ରାନୀ ହିଁ ଆସିକି ରହିବେ। ତାପରେ ଡକ୍ଟର ସେଠୁ କହିବେ କିଛି ଅସୁବିଧା ନାହାନ୍ତି, ଏ 2 ଜଣ ରହିପାରିବେ ଏଠି ଏନି ଟାଇମ୍। ତାପରେ ରାନୀ ଯେତେବେଳେ ଆସିଥିବେ ଡକ୍ଟର ସେଇ କଥା କହିବେ, ରାନୀ ଶୁଣନ୍ତୁ ରାଜବାବୁ ଆସିଥିଲେ ଏଇ କଥା କହିକି ଯାଇଛନ୍ତି, ତମ ବାବାଙ୍କ ଜୀବନ ପାଇଁ ଏଠି ଅସୁବିଧା ଅଛି, ଟିକେ କେୟାରଫୁଲରେ ରହିବେ। ସାଙ୍ଗମାନେ ଆପଣମାନଙ୍କୁ କ'ଣ ଲାଗୁଛି ରାଜ ତାଙ୍କ ବାପାକୁ ସେ ଲୋକଠୁ ବଞ୍ଚେଇ ପାରିବେ? ହଁ ଯଦି କମେଣ୍ଟ କରି କୁହନ୍ତୁ।